କଙ୍କଡା ଫକଡା ଦେଲା କାଇଁ କହୁଥିଲେ କଙ୍କଡା ଫକଡା ଦେଲା କାଇଁ କହୁଥିଲେ लेकिन ये साला कर क्या रहा है यहाँ? କିଆଡେ ଗଲେ ଝୋଳଟେ କରିବା ହେଲା ଆନନ୍ଦ ଆନନ୍ଦ ତାକୁ ସେଇଠି ଚାଲନ୍ତୁ ସେଇଠି ବସିକି ତାକୁ इतनी खुशी जलपरी नहीं ये तो जलपरा है। ମରି ଯାଇଛି କଙ୍କଡା ଆଜି କଣ ମରିଛି ମରି ପଚି ଗଲାଣି ବୁଅ ହେଇଗଲାଣି ଗାତ ହେଇଗଲାଣି ତା ମୁଣ୍ଡ କଥା ଆଖିରେ ଏଇଟା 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 ସୁନ୍ଦର କଙ୍କଡା ଖାଇବ ଆମ ଗାଁକୁ ଆସ ଏ ବିଲରୁ ଧରିକି ଖାଇବା ଖାଲି ଆସ ଯୋଉମାନେ କଙ୍କଡା ଖାଇବାକୁ ଚାହୁଁଛନ୍ତି ବ୍ୟାଗ କି ଅଖା ମଖା ଧରିକି ଆମ ଗାଁକୁ ଆସ ଖାଲି ଯୋଉ ପାଣି ଦେଖୁଛ ବିଲରେ ଖାଲି ପ୍ୟାଣ୍ଟ ସାର୍ଟ ଓହ୍ଲେଇବା ହାଫ ପ୍ୟାଣ୍ଟ ଫ୍ୟାଣ୍ଟ ନୂଆ ପିନ୍ଧିକି ଗାମୁଛା ପିନ୍ଧିକି କଙ୍କଡା ଧରିବା ଆଉ କିଲୋ 50 ଯିଏ ଖାଇବ ଆସ ଖାଲି ହାଉ ଆଉ ଆସ ଧାନ ପକେଇବା ପାଇଁ ପକେଇଛି ଘରରେ ଯାଇକି ଝୋଳ କରିଦବା ହଁ ହେଇରେ ଏଇ ଦେଖନ୍ତୁ ବଢିଆ ଜିନିଷ ଦେଖନ୍ତୁ ଗେଣ୍ଡା ହେଇ ଦିଟା ଗେଣ୍ଡା ଯୋଉ ମାନେ ନାଖିଛନ୍ତି କଙ୍କଡା କାହିଁ ନାହିଁ ଅଛି ସେ ପ୍ୟାଣ୍ଟ ବିଲଟା ଆଜ୍ଞା କଙ୍କଡା ଚାଷ ହବ ଆମର अच्छा କଙ୍କଡା ଚାଷ ହବ ଟୋଟାଲି କିଲୋ 50 ଇଏ ଖାଇବା ଆଉ ଯୋଉମାନେ ଆମ ଗାଁ ପିଲାକୁ 40 ଟଙ୍କା ବାହାର ଗାଁକୁ 50 ଟଙ୍କା ଗାତ ହେଇ କଙ୍କଡା ଗାତ ଅଛି ହାତ ପୁରା ଡର ମାଡିବ ଖାପ ମାପ ପକାବ ଦବ କାମରେ ଆଉ ସମିତେ କଙ୍କଡା ଖାଇବେ ସେ କଙ୍କଡା କାହିଁ ମିଳୁନି ଆମ ଭାଗ୍ୟରେ ନାହିଁ କଙ୍କଡା ଇଏ ଖାଲି କାଲି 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 ହାଫ ପ୍ୟାଣ୍ଟ ପିନ୍ଧିକି ଆସିବୁ କଙ୍କଡା ଧରା ହବ ठीक है ଆଉ କାଲି ଆମର ଧରିବୁ କଙ୍କଡା ଆଜି ଖାଇବୁ ଗାମୁଛା ବ୍ୟାଗ ଦିଟା ନେଇକି ଆସିଥିବ କାଦୁଅରେ ନାଖିବାକୁ ନା ମିଛ କଙ୍କଡା ମଙ୍କଡା କିଛି ନାହିଁ ବିଲରେ ସାର ଗୁରା ପକେଇଦେବି କଙ୍କଡା ଗୁରା ମରିଯାଇଛନ୍ତି ଏତେ ପାଣି ଏଠି କଣ ନାଳି ଦେଖ मुझे अपने घर जाना है। ନାଳି ଦେଖ
କଣ ଆରେ ଉଣ୍ଡାଳୁଛ? କଣାଟା ପାଉନୁ କଣା ପିଳୁ ନେଇ କାହିଁ 15 ମିନିଟ୍ ଖଣ୍ଡେ ହେଲାଣି ତୋତେ ପାଣି ଭିତରେ କହୁଛି କେଜାଣି ସାପ ମାପ ଦବ କାମୁଡି ଦବ ଆମେ ସାପଟା ନେଇ କଙ୍କଡା ଧରା ହବ ତ मुंह काटी ना पानी चली सियाड़ मुह କାଟି ନାଇଁ କାମଟା ଖାଇବ ଖାଇଲେ ଆଜି ଖାଇବ କହୁ ଜି ତିନିଟା ଭାଇ ନା ନେଇ ଦିନଟା କଙ୍କଡା ଚାଷ କରିବି ତ ଭାଇ ନା ଭାଇ ନା ମୁଁ ଦବାଉଛି ହାସ୍ ରାଜମ ରାଜମ ସାଇକେଲ ବିକି ଦଉଛି ରାଜମ ସାଇକେଲ ବିକି ଦଉଛି ସାଇକେଲ ବିକି ଦଉଛି ସାଇକେଲ ବିକି ଦଉଛି ହଡ଼ା ଯିବ ସେ ଆସିବ ଅଟକେଇବି ହେଲା ତମେ ଖାଅ ମୁଁ ସେ ଆସିବ ଅଟକେଇବି ରଖେ 2 ମିନିଟ୍ ତାକୁ ରଖେଇଦେବି ଠିକ ହବ ଖାଲି ଦେଖିବ ର ଆଜ୍ଞା ଇଏ ହଉଛନ୍ତି ସେଇ ଭାଇ ଯାହା ଘରକୁ କାଲି ମୋଟୁ ପତଲୁ ଆସିଥିଲେ ସିଙ୍ଗଡା ଫିଙ୍ଗଡା ଦେଲି ବାହାଘର ରହିଲା ଆଉ ଆର ମାସ 20 ତାରିଖ ଆସିବେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ କଣ ଖାଇବେ ସିଏ ତାଙ୍କୁ ବି ସିଙ୍ଗଡା ଖାଇବେ ଆସ ସିଙ୍ଗଡା ଖାଇବ ଯଦି ସିଙ୍ଗଡା ଆଣିଛନ୍ତି ବାନାନା ଦୋକାନ ଫେମସ ଦୋକାନ ମିଠା ମାନେ ବାନାନା ହୋଟେଲ ଖାଇଲଣି ତାଙ୍କ ନାଁ ହଉଛି ହଳି ଭାଇ ସୁଶୀଲ ଭାଇ ରାଜମ କହି ଏଇ ଇଏ କଣ ଆରେ ତା ଭାଇ କୋଠୁ ରଖୁନାହାନ୍ତି ଭଲ ଆଉ ଆରେ ବଙ୍କି ବହି କଣ ଆରେ ହ୍ୟାଲୋ ଫଟୋ ଉଠା ରେ ଭିଡିଓ ଉଠା ଦୀପୁ କଣ କହୁଛି ଆମେ ଅଛୁ 3 ମିନିଟ୍ ସିଦ୍ଧାର୍ଥ ଏଇ ଆମ ଗାଁ 3 ମିନିଟ୍ ଆଜି ଦେଖା ହବ ରେ ଏଟା ବି ସେ କେନ୍ଦ୍ରାପଡା 3 ମିନିଟ୍ ରେ ଗୋଡା ମୁଁ ଦେଖେ ସଡୁ ବାବୁ ସଡୁ ବାବୁ ଇଏ ଆଇଛନ୍ତି ଆନ ସଡୁ औरत का चक्कर बाबू भैया ଆଜି ଯାଇନି ଜିମି ଆଜି ଯାଇନି ଆମର ବା ବର୍ଷିକା ଯାଇନି ସେନେ ଯାଇନି 26 ଜାନୁଆରୀ ନଥିଲା ମତେ तू समझा हाँ नहीं तू समझा नहीं 200 ଟଙ୍କା ଦେଇଥିଲୁ ବା 200 ଟଙ୍କା ଦେଇ ରହିଯାଇଛୁ 200 ଟଙ୍କା ଦେଇ ରହିଯାଇଛୁ ମୋର ହେଲେ 6000 ଭାଇ
କାଷ୍ଟମ ପ୍ଲାନ୍ କରୁଥିଲା ତ କଣ ଖାଇବୁ ମଟନ ତମେ କଣ ଖାଇବ आपका क्या ये ବାନାନା ସିଙ୍ଗଡା ଚାଲ ସିଙ୍ଗଡା କେ ଖାଇବ ଚାଲ ଚାଲ ଭାଇ ଚାଲ ସେପଟେ ଟିକେ ବୁଲାନ୍ତୁ ରାଜ ଭାଇ କଥା ଟିକେ ବୁଲାନ୍ତୁ ରାଜ ଭାଇ ଆସ ଯିବା ବାନାନା ହୋଟେଲ ଆସ ସଡୁ ବାବୁ ଛକ ଯାଇଥିଲା ଏଇ ପିଲାଟା कौन है ये लोग ଚିନ୍ତାଉ ହେଲା ଏଇ ପିଲାଟା ନେଇକି ଯାଉଥିଲା ଗାଡିରେ ଇଏ ହେଲା ଆମ ଗୁଲ ଦାଦି ପୁଅ ହେଲା ଆଗ ଘର ଆମର ଦୀପୁଙ୍କ ଦାଦିରେ ହେଲା ଇଏ ଟୋପି ଖାଲି ନାଳିବା ଜିନିଷ ଅଛି ହେଲା ଇଏ ଦେଖ ବାଗେଇ ଟିକେ ଦେଖାଅ ଦେଖ ଟିକେ ଲାଇଭ ଟିକେ ଦେଖ ନାଳିବା ଜିନିଷ ଅଛି ଆର ତମେ ଯୋଉ ଟୋପି ନେଇଯାଇଥିଲ ତମେ ଯୋଉ ଟୋପି ନେଇଯାଇଥିଲ ସେଇଟା କଣ ପାଇଁ बापा घाट में जाइए ତମେ ଯୋଉ ଟୋପି ନେଇଥିଲ ଚକଲେଟ ଫକଲେଟ ଖାଇଲ ନାଚ କରୁଛ ତମେ ନାଚ କର ନା ତମେ ଭଲ ଭାଇ ତମେ ଦେଖିଯାଉଛ ଦେଖିଲୁ ଭଲ ଭାଇ ରହିଲା ତମ ଭାଇ ନେଲା ତମେ ବି ନବ ଚାହୁଁଛ ନା ପାଇଲ ଦେଖିବ କେମିତି जूता सफा करे जूता सफा जूता सफा कर ତୁ ଭଲ କହିଲୁ ପଇଲା ଦେଖା ଇଏ ତ ଭଲ ପାଇ କହିଥିଲା ମୋର ଅତି ମାନିବୁ ତୁ କୋଉଠି ଭଲ ପାଇ କହିଲୁ ଦେଖ औरत का चक्कर बाबू भैया औरत का चक्कर बहुत बेकार होता है ଦେଖ ଟିକେ ହେଲା खुशी ଯାଉଛି ରହୁନି ଯାଉଛି ତୋର ଖାଲି ପଳଉଛି କଣ ପିଲା ପଛକୁ ଖାଲି ନୁହଁ ଖବର ଟିକେ ନିଅ କୁଆଡେ ଯାଇଥିଲେ ପଚାରୁ ତାକୁ କୁଆଡେ ଯାଇଥିଲେ ନଙ୍କାରୀ ପାଖକୁ ଯାଇଥିଲ ବୁଲିଗଲେ ଆଇଲ ମୁଁ ଦେମି ଜାମୁକୋଳି ଜାମୁକୋଳି ଖାଇବାକୁ ଯିବ ଚାଲ ଚାଲ छोटे अंकुल ना बड़े अंकुल मुझे अपने घर जाना है हैं नाक मारी मारी नियो जामकोଳି ଶୁଣ ତମେ ସିଙ୍ଗଡା ଖାଇବ ମୋର ତ ମୁଠି ପତଳା ହେଇଥିଲା ଖାଇଗଲେ ତମେ କଣ ଖାଇବ ମଟନ ଖାଇବ ରଥଯାତ୍ରା ମଟନ ଖାଇବାକୁ ଚାହୁଁଛି ମଟନ ଖାଉଛି ରେ ब्राह्मण बाहने ब्राह्मण लोग किए बाब ଗପୁଛ ତମେ ଦେଖ ଟିକେ ଆକୁ ଇଏ ହେଲା ଆମର से कौन कहनी ଆସ ଆସ ଏ ଆସ ଗାଡି ଭାଙ୍ଗି ଗାଡି କାହିଁ ଇଏ ଦେଖୁନେ ଦେ फोन कर तू कौन ମାନେ ଯଦି ଭିଡିଓ ଭଲ ଲାଗିଥାଏ ତାହେଲେ ଏଇଟା କଣ ଜାଣିପାରୁଛନ୍ତି ତ ଲାଇକ୍ ନିହାତି ଭାବେ କରିବେ
ସବସ୍କ୍ରାଇବ ଦରକାର ନାହିଁ ଆପଣ ଇଚ୍ଛା ହେଲେ କରିବେ ଯଦି ଭଲ ବାଟେଇ ଲାଗିଲା କରିବ। କରିବେ। ଏମିତି ତ ବାଟେଇ ଦବ